କୁହନ୍ତୁ ବର୍ତ୍ତମାନ ଆମର ଏଇ ଆମର ଉଖୁଣ୍ଡା ଗ୍ରାମ ପଞ୍ଚାୟତ କିମ୍ବା ଆମର ଉଖୁଣ୍ଡା ହାଟ ପଡ଼ିଆ କିମ୍ବା ଏଇ ଉଖୁଣ୍ଡାର ଚାରି ପାର୍ଶ୍ୱରେ ଆମର ଥିବା ଭଲ ମନ୍ଦ କେମିତି ଚାଲିଛି ଗାଁର ଖବର ଟିକେ କୁହନ୍ତୁ ଆମର। ଗାଁର ପ୍ରଥମ ହେଉଛି ପୋଷ୍ଟ ଅଫିସ୍। ହଁ ଆଧାର ପାଇଁ ଲୋକ ଆସି ସକାଳ 4ଟାରୁ ହଁ ରାତି 12ଟା ପର୍ଯ୍ୟନ୍ତ ଜଗୁଛନ୍ତି, କିନ୍ତୁ ହୋଇପାରୁନି। ବହୁତ ଅସୁବିଧା ହେଉଛି। ହଁ ଗାଁର ହାଟ ପଡ଼ିଆ ନାହିଁ। ହଁ ସ୍କୁଲ ପଡ଼ିଆରେ ବସିକିରି ଅଳିଆ ଆବର୍ଜନା କରିକିରି ପନିପରିବା ବିକ୍ରି ହେଉଛି। ହଁ ଆଉ ଗାଁର ଲୋକମାନଙ୍କ ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ହଁ ସରକାର ମଧ୍ୟ କୌଣସି ଦୃଷ୍ଟି ଦେଉନାହାନ୍ତି। ହଁ ତେଣୁ ସେମାନେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି। ହଁ ଉପରନ୍ତୁ ଏଟା ରାସ୍ତାଘାଟ ମଧ୍ୟ ଅତି ଅପରିଚ୍ଛନ୍ନ ହୋଇଛି। ହଁ କଲେଜ ରାସ୍ତା ତ ଟୋଟାଲି ଖରାପ ହେଇଯାଇଛି। ହଁ କଲେଜକୁ ଯିବା ପାଇଁ ଛାତ୍ରଛାତ୍ରୀମାନେ ପ୍ରବଳ ହଇରାଣ ହେଉଛନ୍ତି। ହଁ ଅନ୍ୟପକ୍ଷରେ ଗାଁ ଦାଣ୍ଡରେ ମଶା ମାଛିଙ୍କର ଭୟଙ୍କର ଭିଡ଼ ହେଇଛି, କାରଣ ଗାଁ ଦାଣ୍ଡର କେନାଲ ଗୁଡ଼ିକ ସଫା ହେଉନାହିଁ। ହଁ କେନାଲ ଅଳିଆ ଆବର୍ଜନା ହେଇକି ରହିଛି। ଆଉ ପିଲାମାନେ ବେକାର ଅବସ୍ଥାରେ ଅଛନ୍ତି। ସେମାନଙ୍କର ଚାଷ କାର୍ଯ୍ୟ ସାରିଲା ପରେ ସେମାନେ ତାଙ୍କର ଖାଇବା ପାଇଁ ଗୁଜରାଣ ମେଣ୍ଟାଇବାକୁ ପାହାଡ଼ ପର୍ବତକୁ ଯାଇ ମଧ୍ୟ କିଛି ପାଉନାହାନ୍ତି। ପରିଶେଷରେ ସେମାନେ ଖଣି ଖାଦାନକୁ ଯାଇ ଖଟିବାକୁ ଗଲେ ମଧ୍ୟ ସେଠାରେ ଜନବହୁଳ ହୋଇଥିବାରୁ ସେମାନେ ଚଳିପାରୁନାହାନ୍ତି। ହଁ ଏଣୁ ସରକାର ଏହାର ବିଚାର କରି ତୁରନ୍ତ ପ୍ରତିକାର କଲେ ଆମ ଅଞ୍ଚଳର ତଥା ଉଖୁଣ୍ଡା ଗ୍ରାମବାସୀ ଅଞ୍ଚଳର ଲୋକମାନେ ଉପକୃତ ହୁଅନ୍ତେ ଓ ଆମର ନୂତନ ସରକାରକୁ ଧନ୍ୟବାଦ ଅର୍ପଣ କରନ୍ତେ। ଜୟ ସୀତାରାମ।